ସାଙ୍ଗମାନେ, ଆଜି ସକାଳୁ ବଜାର ବାହାରିଲୁ କିଛି ଜିନିଷ କିଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଜିନିଷ କିଣିବା। ବର୍ତ୍ତମାନ ରାସ୍ତାରେ ଅଛି। ଶତାବ୍ଦୀ ଯେଉଁ ଟ୍ରେନ୍ ପୁରୀ ଯାଏ, ସେଇ ଟ୍ରେନ୍ ଯାଉଛି। ବର୍ତ୍ତମାନ ଆସିଲୁ ମୁଢ଼ି ଦୋକାନକୁ। ମୁଢ଼ି ଯେଉଁଠି ବନାଯାଏ, ସେଠୁ ମୁଢ଼ି କିଛି କିଣି, ସକାଳୁ ସକାଳୁ ମୁଢ଼ି ନହେଲେ ସରିଯିବ, ସେଥିପାଇଁ ମୁଢ଼ି କିଛି କିଣି ବର୍ତ୍ତମାନ ଯିବା ଗୋଟେ ଟିଫିନ୍ ବକ୍ସ କିଣିବା। ଟିଫିନ୍ ବକ୍ସ, ବର୍ତ୍ତମାନ ଟିଫିନ୍ ବକ୍ସ ଦୋକାନକୁ ଆସିଯାଇଛୁ। ସେଠି ଷ୍ଟିଲ୍ ଟିଫିନ୍ ଖୋଜୁଛୁ। ପ୍ରାଇସ୍ ଟିକେ ଅଧିକ ଅଛି, କିନ୍ତୁ ସେ କିଣିଲୁ, ଭଲ ଡିସକାଉଣ୍ଟ ଦେଲେ। ଆଉ ଆଉ ଷ୍ଟିଲ୍ ଆଉ ବାଲା ବାହାର କରନା। ଏଇ ଟିଫିନ୍ ଗୁଡ଼ିକ କମ୍ ସେ କମ୍ 450, 500 ଭିତରେ ରେଞ୍ଜର। ଦୁଇ ତିନିଟା ଥିଲା। ଆଉ ସେ ଭଲ ଡିସକାଉଣ୍ଟ ଦେଲେ। ଯାହା ହଉ, ଗୋଟେ ଟିଫିନ୍ ସେଠୁ ନେଲୁ। ଏ ଦେଖନ୍ତୁ, ଟିଫିନ୍ ଗୁଡ଼ିକ କେମିତି ଅଛି। ଚଳୁନି, ହଁ। ହଁ। ଉପରେ ପ୍ଲାଷ୍ଟିକ୍ କଭର୍ ଅଛି, ଭିତରେ ଷ୍ଟିଲ୍ର ଅଛି। ତେଣୁ ଷ୍ଟିଲ୍ଟା ଟିକେ ଦେହ ପାଇଁ ଭଲ, ଖାଇବା ପାଇଁ, ଖାଇବା ଜିନିଷ ରଖିବା ପାଇଁ ଭଲ। ସେଥିପାଇଁ ଭିତରେ ଷ୍ଟିଲ୍ ଥିଲେ ଟିକେ ଭଲ। ସେଥିପାଇଁ ଷ୍ଟିଲ୍ ଟିଫିନ୍ ଦେଖିକି ନିଆଯାଉଛି। ଯାହା ହଉ, ଗୋଟେ ସେ ଭିତରେ ଚଏସ୍ ହେଲା। ସେ ଟିଫିନ୍ଟାକୁ ନେଇକି ଯିବା। ଆଉ ଏବେ ବର୍ତ୍ତମାନ ଜୋତା ଦୋକାନକୁ ଆସିଲୁ, ଜୋତା କିଛି କିଣିଲୁ। ଦେଲୁନି। ତାପରେ ପରିବା ଦୋକାନରୁ କରିଦେଲୁ। ପରିବା ନେଇକି ଘରକୁ ଚାଲିବୁ। ତ ସବୁ ତ ରେଟ୍ ଅଛି। ଟମାଟର କିଲୋ 40 ଟଙ୍କା। ଟମାଟର ଟିକେ ନେବାର ଥିଲା, ଟମାଟର ନେଲୁ। ନେଇକି ବର୍ତ୍ତମାନ ଘରକୁ ଚାଲିଲୁ। ହଁ, ରାସ୍ତାରେ କିଛି ଗୋଟେ ପାନ ଦୋକାନରେ କିଛି ଜିନିଷ କିଣିବାର ଥିଲା, ଯେମିତି ବିସ୍କୁଟ ଫିସ୍କୁଟ କିଣିକି ତାପରେ ଘରକୁ ଚାଲିଲୁ। ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ